ସମସ୍ତଙ୍କୁ ମୋର ନମସ୍କାର। ଗୁଡ୍ ଇଭିନିଂ। ମୁଁ ସୁସ୍ମିତା ରାଉତ। ତ ଆଜି ଯୋଉ ସେସନଟା ଆମେ ନେବା ଏଇଟା କୌଣସି ଲେକ୍ଚର ନୁହେଁ। ଆଜି ଗୋଟେ ଆୱାରନେସ୍ ସେସନ ଆମେ କରିବା ଯୋଉଟା କି ଆପଣଙ୍କ ସହ ଆପଣଙ୍କ ଜୀବନର କ୍ୱାଲିଟି ଉପରେ କଥା ହେବା କି କଥା ହେବା ଆଜି। ଆଉ ଏଇଟା ଆପଣଙ୍କର ଗୋଟେ ସେଲ୍ଫ ରିଏଲାଇଜେସନ ଜର୍ଣ୍ଣି ରହିବ। ଆ, ଯାହା ମାନେ ସମ୍ଭବତଃ ଆପଣଙ୍କ ହେଲ୍ଥ ଆଉ ଲାଇଫଷ୍ଟାଇଲ ଦୁଇଟାକୁ ଆଇଦର ବଦଳାଇ ଦେଇପାରେ। ଆଉ ଏହି ସେସନ ପରେ ଆପଣ ହେଲ୍ଥକୁ ଅଲଗା ଦୃଷ୍ଟିରେ ଦେଖିପାରିବେ। ସେୟା ହିଁ ମୋର ଉଦ୍ଦେଶ୍ୟ। ତ ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ପାୱାରଫୁଲ ପ୍ରଶ୍ନ ବି ଏବେ ପଚାରିବି। ଆଉ ପଚାରିବାକୁ ଇଭେନ୍ ଚାହୁଁଛି ବି। ତ ଆପଣ ନିଜେ ଭାବନ୍ତୁ, ମାନେ ଆପଣଙ୍କ ଭିତରୁ ଆପଣ ନିଜେ କେତେ ହେଲ୍ଦି ଅଛନ୍ତି। ଏଇ ପ୍ରଶ୍ନ ଆପଣ ଫାଷ୍ଟ ନିଜେ ଭାବନ୍ତୁ। ତାପରେ ଆପଣ ଏଇ ସେସନଟାକୁ ବୁଝିପାରିବେ। ତ ଆମେ ପ୍ରତିଦିନ ଯେହେତୁ ଗାଧଉଛୁ, ପ୍ରତିଦିନ ଘର ସଫା କରୁଛୁ, କିନ୍ତୁ ଶେଷ ଥର ଆପଣ କେବେ ନିଜର ବଡିକୁ ଭିତରୁ ସଫା କରିଥିଲେ ଏଇଟା ବି ଭାବନ୍ତୁ। ଆଉ ଆମ ବଡି ମାନେ ଗୋଟେ ମେସିନ ପରି। ତ ଯଦି ଆମ ଭିତରେ ୱେଷ୍ଟ ଜମିକି ରହୁଛି ଆଉ ସେଟା ବାହାରକୁ ଆମର ଆସିପାରୁନି, ତାହେଲେ ଡ୍ୟାମେଜ ହେବାଟା ନିଶ୍ଚିତ। ସେଥିପାଇଁ ଆଜି ଆମେ କଥା ହେବା ଇଣ୍ଟରନାଲ କ୍ଲିନଜିଂ ଉପରେ। ଆଉ କାହିଁକି ଟ୍ରୁ ଆଲୋଭେରା ଅଫ ଆମେରିକା ଦୁନିଆର ସବୁଠୁ ଟ୍ରଷ୍ଟେଡ ସଲ୍ୟୁସନ। ଏବେ ଆପଣ ଏଇ ପିକ୍ଚରକୁ ଦେଖନ୍ତୁ। ଏଇ ଦୁଇଟି ଓମେନକୁ ଆପଣ ଦେଖିଲେ ଜାଣିପାରିବେ କି ଦି ଜଣ ସେମ୍ ଏଜ୍ର। କିନ୍ତୁ ଏଠି ଜଣେ ଏନର୍ଜେଟିକ୍, କନଫିଡେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ ଦେଖାଯାଉଛି। ଆଉ ଆରେକ ଜଣ ୱିକ୍ ଅଛି, ଡିପେଣ୍ଡେଣ୍ଟ ଆଉ ଷ୍ଟ୍ରଗଲ କରୁଥିବା ପରି ଲାଗୁଛି। ଏହା ଲକ୍ର ତ ଫରକ ନୁହେଁ। ଆପଣ କେମିତି ଦେଖାଯାଉଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି, ଆପଣ କେତିକି ଦିନ ବଞ୍ଚୁଛନ୍ତି, ଆଉ ଆପଣ କେତିକି ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି। ଫ୍ରେଣ୍ଡସ୍ ମାନେ ଆପଣ ଭାବନ୍ତୁ, ହେଲ୍ଥ ବିନା ପଇସା ଜିରୋ। କିନ୍ତୁ ଆପଣଙ୍କ ଯଦି ହେଲ୍ଥ ଅଛି, ମାନେ ଆପଣ ଯଦି ସୁସ୍ଥ ଅଛନ୍ତି, ଆପଣ ସବୁ କିଛି ବନେଇ ପାରିବେ। ଏବେ ଯୋଉ ସ୍ଲାଇଡ୍ ଆପଣ ମାନେ ଦେଖୁଛନ୍ତି, ଏଟା କୌଣସି ଓପିନିୟନ ନୁହେଁ। ଏଇଟା ଗୋଟେ ଫ୍ୟାକ୍ଟ ଅଫ ଫିଗର। ଆଉ ଏହି ଫ୍ୟାକ୍ଟସ ଆମର ଶତ୍ରୁ ନୁହେଁ, ଏହା ଆମ ପାଇଁ ଗୋଟେ ୱାର୍ନିଂ ସିଗ୍ନାଲ। ଏହି ସ୍ଲାଇଡରେ ଟାଇଟଲ ଆପଣ ଧ୍ୟାନରେ ପଢନ୍ତୁ, ଲାଇଫଷ୍ଟାଇଲ ଡିଜିଜ ଆଣ୍ଡ ୟୁ। ଅର୍ଥ ଏହି ଡିଜିଜ କୌଣସି ଅନ୍ୟ ଲୋକର ନୁହେଁ, ଏଟା ମୋର ଆଉ ଆପଣଙ୍କର କଥା। ହାର୍ଟ ଡିଜିଜକୁ ଆମେ କହୁ ଗୋଟେ ସାଇଲେଣ୍ଟ କିଲର। ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁସାରେ ଗୋଟେ ବହୁତ ସକିଂ ପ୍ରେଡିକ୍ସନ ବି ଥିଲା କି 2020 ସୁଦ୍ଧା ଦୁନିଆର 60% କାର୍ଡିଆକ୍ ପେସେଣ୍ଟ ଇଣ୍ଡିଆନ ହିଁ ହେବେ। ଭାବନ୍ତୁ, ପ୍ରତ୍ୟେକ 10ଟା ହାର୍ଟ ପେସେଣ୍ଟ ମଧ୍ୟରେ 6 ଜଣ ଇଣ୍ଡିଆନ। ହାର୍ଟ ଆଟାକ୍ ଅଧିକାଂଶ ସମୟରେ କୌଣସି ୱାର୍ଣ୍ଣିଂ ବିନା ଆସେ। ଆଉ ଯେବେ ଆସେ, ଜୀବନର ଗୋଟେ ସେକେଣ୍ଡରେ ବି ବଦଳେଇ ଦେଇ ପାରିବ ଆପଣଙ୍କ ଜୀବନଟାକୁ। ତ ହାର୍ଟ ଡିଜିଜ ମାନେ କେବଳ କୋଲେଷ୍ଟ୍ରଲ ନୁହେଁ। ହାର୍ଟ ଡିଜିଜ ମାନେ ଆପଣଙ୍କର ପୁଅର ଡାଇଜେସନ, ହାଇ ଇନଫ୍ଲାମେସନ, ବଡିରେ ଟକ୍ସିନ୍ସର ଓଭରଲୋଡ, ଆଉ ଷ୍ଟ୍ରେସ୍ ଭାବରେ ଲାଇଫଷ୍ଟାଇଲ। ତ ହାର୍ଟ ଆଟାକ୍ ଗୋଟେ ଦିନରେ ହେବ ନାହିଁ, ଏଟା ବର୍ଷ ବର୍ଷର ଲାଇଫଷ୍ଟାଇଲର ଚଏସ୍ ରେଜଲ୍ଟ। ଏବେ ଡାଇବେଟିସ୍ କଥା କରିବା। ତ ଡାଇବେଟିସ୍ କେବଳ ସୁଗରର ପ୍ରୋବ୍ଲେମ ନୁହେଁ। ଡାଇବେଟିସ୍ ଗୋଟେ ମେଟାବଲିକ ଡିସଅର୍ଡର। ଆପଣଙ୍କର ବଡି ସୁଗରକୁ ଠିକରେ ୟୁଜ କରିପାରୁନି। ସେଲ୍ସ ଇନସୁଲିନକୁ ଆକ୍ସେପ୍ଟ କରୁନି। ନ୍ୟୁଟ୍ରିସନ ସେଲ୍ ଆପଣଙ୍କର ନ୍ୟୁଟ୍ରିସନ ସେଲ୍ ପର୍ଯ୍ୟନ୍ତ ପହଞ୍ଚୁନି। ଆଉ ମନେ ରଖିବେ, ଡାଇବେଟିସ୍ ନିଜର ସହ ଆଉ ବହୁତ ଡିଜିଜ ବି ଆଣେ। ଯେମିତି କିଡନୀ ପ୍ରୋବ୍ଲେମ ହେଲା, ହାର୍ଟ ପ୍ରୋବ୍ଲେମ ହେଲା, ଆପଣଙ୍କ ନର୍ଭ ଡ୍ୟାମେଜ ହେଲା। ସେଥିପାଇଁ ଆମେ ହାର୍ଟକୁ କହିଥାଉ ମଦର ଅଫ ମେନି ଡିଜିଜେସ୍। ନେକ୍ସଟ ଆସନ୍ତୁ, ଆର୍ଥ୍ରିଟିସ୍, ଓବିସିଟି, ଆଉ ଆପଣଙ୍କର ରେସ୍ପିରେଟରୀ ଡିସଅର୍ଡର। ତ ଆପଣଙ୍କର ଜଏଣ୍ଟ ପେନ୍ ହେଲା, ମୋଟାପା ହେଲା, ନିଶ୍ୱାସର ପ୍ରୋବ୍ଲେମ, ଆମେ ଭାବୁଛୁ ଏହା ସବୁ ନର୍ମାଲ। କିନ୍ତୁ ଏବେ ନର୍ମାଲ ନୁହେଁ। ଏ ସବୁ ଆପଣ ଯାହା ସବୁ ଦେଖୁଛନ୍ତି ଏଗୁଡ଼ା ନର୍ମାଲ ନୁହେଁ, ଏହା ସବୁ ଆପଣଙ୍କର ସିଗ୍ନାଲ। ଆଉ ଏଇ ସିଗ୍ନାଲ ଆପଣଙ୍କୁ କଣ କହୁଛି? କି ବଡି ଭିତରେ ଆପଣଙ୍କ ଟକ୍ସିନ୍ସ ଜମା ହେଇଯାଇଛି। ଯେବେ ଆପଣଙ୍କର ୱେଷ୍ଟ ଭିତରେ ଜମିଥିବ ଆଉ ବାହାରକୁ ନ ବାହାରୁଥିବ, ଆପଣଙ୍କ ଜଏଣ୍ଟ ପେନରେ ସଫର କରିବେ, ୱେଟ୍ ଧୀରେ ଧୀରେ ବଢିବ, ଲଙ୍ଗସ ୱିକ୍ ହେଇଯିବ। ତ ଆପଣ ଭାବନ୍ତୁ, ବଡି ସବୁ ସମୟରେ ଆମକୁ ୱାର୍ଣ୍ଣିଂ ଦେଇଥାଏ, କିନ୍ତୁ ଆମେ ଅଧିକାଂଶ ସମୟରେ ଏହାକୁ ଇଗ୍ନୋର କରିଦଉଛୁ। ଏବେ ହେଲ୍ଥକୁ ବୁଝିବାକୁ ଆମକୁ ତିନୋଟି କଥା ବୁଝିବା ଜରୁରୀ। ଯେମିତି ଆମର ଡିଜିଜର ଷ୍ଟେଜେସ୍। ଫାର୍ଷ୍ଟ, ନ୍ୟୁଟ୍ରିସନର ଗ୍ୟାପ୍। ଇଣ୍ଟରନାଲ କ୍ଲିନଜିଂର ଇମ୍ପୋର୍ଟାନ୍ସ। ତ ଡକ୍ଟର୍ସ ପ୍ରାୟ ସିମ୍ପଟମ୍ସକୁ ଟ୍ରିଟ୍ କରନ୍ତି, କିନ୍ତୁ ନିଜର ହେଲ୍ଥର ଜିମ୍ମେଦାରି ଆପଣ ନିଜେ। ଡକ୍ଟର୍ସ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଇମ୍ପୋର୍ଟାଣ୍ଟ। ଏଥିରେ ମାନେ ଆପଣଙ୍କ ଡାଉଟ୍ କରିବେନି କି ମୁଁ କହିବେନି କି ଡକ୍ଟର ଇମ୍ପୋର୍ଟାଣ୍ଟ ନୁହେଁ, ଡକ୍ଟର ଇମ୍ପୋର୍ଟାଣ୍ଟ।
କିନ୍ତୁ ମନେ ରଖିବେ ଆପଣ ନିଜେ ହିଁ ଆପଣଙ୍କର ହେଲ୍ଥ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ। ଆପଣ ଦେଖନ୍ତୁ 90% ଡିଜିଜ୍ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମରୁ ଷ୍ଟାର୍ଟ ହୁଏ। ମାନେ ଆପଣ ରିସର୍ଚ୍ଚ ଆଜି ଗୋଟେ ବହୁତ ପାୱାରଫୁଲ କଥା କନଫର୍ମ କରୁଛି। 90% ଡିଜିଜ୍ ଯେତେବେଳେ ଡାଇଜେଷ୍ଟିଭ ସିଷ୍ଟମରୁ ଷ୍ଟାର୍ଟ ହେଉଛି, ଆଉ ଯଦି ଡାଇଜେସନ ୱିକ୍ ଅଛି ତ ଆପଣଙ୍କର ନ୍ୟୁଟ୍ରିଏଣ୍ଟସ୍ ଠିକରେ ଆବଜର୍ବ ହେଇପାରୁନି, ଇମ୍ୟୁନିଟି ଧୀରେ ଧୀରେ କମି ଯାଉଛି, ବଡି ଭିତରେ ଟକ୍ସିନ୍ସ ଜମା ହଉଛି। ସଫା ନଥିବା କୋଲନ ଗୋଟେ ଡର୍ଟି ଫିଲ୍ଟର ପରି। ଆଉ ମାନେ ଆପଣଙ୍କର ଗୋଟେ ଯେମିତି ଆକ୍ୱାଗାର୍ଡ ଆପଣ ଡର୍ଟି ଗୋଟେ ଫିଲ୍ଟରଟା ଆପଣ କିଛି ଦିନ ପରେ ଚେଞ୍ଜ କରନ୍ତି, କାହିଁକି ନା ସେ ଆଉ ଫିଲ୍ଟର କରିପାରେନି। ସିମିଲାରଲି ଆପଣଙ୍କର ଡର୍ଟି ଫିଲ୍ଟର ପରି ଆପଣଙ୍କର ଗୋଟେ ମାନେ ଯୋଉଟା ଗୋଟେ ମାନେ ଡର୍ଟି କୋଲନ, ସେଟା ହେଲା ଆପଣଙ୍କ ଡର୍ଟି ଫିଲ୍ଟର ପରି। ତ ଆପଣ ଯେତେବେଳେ ଯେବେ ବି ଭଲ ଖାଦ୍ୟ ଖାଉଥିବେ କିନ୍ତୁ ଆପଣଙ୍କ ବେନିଫିଟ ସେଠି ଜିରୋ ଆସୁଥିବ। ତ ଆମେ ଆଜିକାଲି ବହୁତ ନୂଆ ନୂଆ ନାଁ ବି ଶୁଣୁଛୁ, ଯେମିତି ଆପଣଙ୍କ ହେଲିକୋବ୍ୟାକ୍ଟର ପାଇଲୋରି, ଆପଣଙ୍କର ଏଚ୍ ପାଇଲୋରି ଯୋଉଟା, ଇ କୋଲାଇ, ଏହି ସବୁ ନାଁ ଶୁଣିଲେ ଆମେ ଭାବୁଛୁ କି ଏହି ବ୍ୟାକ୍ଟେରିଆ ମୋ ଶରୀର ଭିତରେ କେମିତି ଆସୁଛି କି କେମିତି ଆସିଲା। ସତ୍ୟ କଥା କଣ ଜାଣନ୍ତି? ସତ୍ୟ କଥା ହେଲା ଏହି ବ୍ୟାକ୍ଟେରିଆ କେବଳ ଆପଣଙ୍କ ଶରୀରରେ ନୁହେଁ, ପ୍ରାୟ ସବୁ ମଣିଷଙ୍କ ଶରୀର ଭିତରେ ରହିଥାଏ। ସମସ୍ୟା ବ୍ୟାକ୍ଟେରିଆ ଥିବାରୁ ନୁହେଁ, ସମସ୍ୟା ବ୍ୟାଡ୍ ବ୍ୟାକ୍ଟେରିଆ ଅଧିକା ହେଇଯିବାରୁ ହୁଏ। ଯେବେ ଡାଇଜେସନ ୱିକ୍ ଆଉ ଇମ୍ୟୁନିଟି କମ୍ ହେଇଯାଏ, ତାହେଲେ ଏହି ବ୍ୟାକ୍ଟେରିଆ ପ୍ରୋବ୍ଲେମ କ୍ରିଏଟ୍ କରେ। ଅସଫା ଥିବା ଆପଣଙ୍କର ଇଣ୍ଟେନ୍ଷ୍ଟାଇନ୍, ଟକ୍ସିନ୍ସ ଆଉ ନ୍ୟୁଟ୍ରିସନାଲ ଗ୍ୟାପ୍ ହିଁ ରୋଗର ମେନ୍ ରିଜନ୍। ଇଣ୍ଟେନ୍ଷ୍ଟାଇନ୍ ସଫା ରଖିବେ, ନ୍ୟୁଟ୍ରିସନ୍ ପୁରା ହେବା ଆଉ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା, ତାହେଲେ ବ୍ୟାକ୍ଟେରିଆ ନିଜେ କଣ୍ଟ୍ରୋଲରେ ରହିବ। ତ ଆମର ମେନ୍ ଜିନିଷ ହେଲ୍ଥର ଗୋଟେ ମାନେ ଗୋଲ୍ଡେନ୍ ରୁଲ୍ ଅଛି, ଇନଟେକ୍, ଆବଜର୍ବ, ଏକ୍ସପେଲ୍। ତ ସବୁଠୁ ପ୍ରଥମେ ଆପଣଙ୍କର ଆସିବ ଇନଟେକ୍। ଆମେ ଯାହା ବି ଖାଉ ପିଉ ସେ ସବୁ ବଡି ଭିତରକୁ ଯାଏ, କିନ୍ତୁ କେବଳ କହିବା ମତଲବ ଖାଇବା ହିଁ ଆମର ପର୍ଯ୍ୟାପ୍ତ ନୁହେଁ। ଆପଣଙ୍କର ମାନେ ଆବଜର୍ଭ ହବାଟା ବି ଇମ୍ପୋର୍ଟାଣ୍ଟ। ଆପଣ ଖାଇଦେଲେ କିନ୍ତୁ ଆପଣ କୌଣସି ଜିନିଷ ଆବଜର୍ଭ ହଉନି, ତ ସେକେଣ୍ଡ ଷ୍ଟେପରେ ଆମର ଆସୁଛି ଆବଜର୍ଭ। ତ ଆମେ ଯାହା ନ୍ୟୁଟ୍ରିଏଣ୍ଟସ୍ ଖାଉଛୁ ସେଇଟା ମାନେ ସତରେ କହିଲେ ସେ ସବୁ ବଡିକୁ ପ୍ରାପ୍ତ ସେମାନେ ଆପଣଙ୍କ ସେଲ୍ ପର୍ଯ୍ୟନ୍ତ ପହଞ୍ଚୁଛି କି? ପହଞ୍ଚୁନି। ଆଉ ଆପଣଙ୍କର ଏକ୍ସପେଲ୍, ସରି, ଯୋଉଟା ଆପଣଙ୍କର ଥାର୍ଡ, ମାନେ ତା ଅର୍ଥ ହେଲା ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯାହା ବଡି ପାଇଁ ଦରକାର ନୁହେଁ ଆଉ ସେ ସବୁ ଠିକ ସମୟରେ ଆପଣଙ୍କ ବଡିରୁ ବାହାରକୁ ବାହାରୁଛି କି? ଆଜି ସମସ୍ୟା ଏହା କି ଇନଟେକ୍ ହେଉଛି, ଆବଜର୍ପସନ୍ ବି ୱିକ୍ ଅଛି, ଆଉ ଏକ୍ସପେଲ୍ କମ୍ପ୍ଲିଟ୍ ହେଇପାରୁନି। ଆଉ ଯେବେ ୱେଷ୍ଟ ବଡି ଭିତରେ ଅଟକି ଯାଏ, ସେହିଥିରୁ ହିଁ ଆପଣଙ୍କ ଡିଜିଜ୍ର ଆରମ୍ଭ ହୁଏ। ଆଉ ସେହା ହିଁ ହେଲ୍ଥ ପାଇଁ ମାନେ କେବଳ ଆମେ କଣ ଖାଉଛୁ ନୁହେଁ, ହେଲ୍ଥ ମାନେ ହେଲା କଣ ଆବଜର୍ବ ହେଲା, କଣ ବାହାରକୁ ଗଲା, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ଗୋଟେ, ଆଜି ଆମେ ଦିନରେ 3 ଥର ଖାଦ୍ୟ ଖାଇଲା ପରେ ବି ଆମକୁ ତଥାପି ଆମେ ଥକା ଥକା ବିମାର କାହିଁକି ଲାଗୁଛି? ଏହାର ଉତ୍ତର ହେଉଛି ନ୍ୟୁଟ୍ରିସନାଲ ଗ୍ୟାପ୍। ଆଉ ଆଜିର ରିଆଲିଟି କଣ? ଆଜିର ରିଆଲିଟି ଆପଣ ଦେଖନ୍ତୁ, ମାଟିରେ ମିନେରାଲ୍ସ ବହୁତ କମ୍ ହେଇଗଲାଣି, ପରିବା ଫଳ ଆର୍ଟିଫିସିଆଲ ଭାବେ ଗ୍ରୋ ହେଉଛି, ଫୁଡ ବହୁତ ଅଧିକ ପ୍ରୋସେସଡ ହେଇଗଲାଣି, କୁକିଂରେ ବି ନ୍ୟୁଟ୍ରିସନ୍ ଡେଷ୍ଟ୍ରୟ ହେଇଯାଉଛି। ସେଥିପାଇଁ ପ୍ଲେଟ୍ ତ ଭରି ଅଛି କିନ୍ତୁ ନ୍यूट्रिशन अधूरा। ଏଇଟା ads ରେ ବି ବହୁତ ଆସୁଛି, ଆପଣ ଦେଖୁଛନ୍ତି, क्या आपका बच्चा का पोषण पूरा हुआ? ତ ସେଇ ଟାଇପର। ତ ଆଉ ଯେବେ ବଡିକୁ ଦରକାର ଥିବ ରିକ୍ୱାର୍ଡ ନ୍ୟୁଟ୍ରିସନ ମିଳୁନି, ତାହେଲେ ଡିଜିଜ ଧୀରେ ଧୀରେ ଡେଭଲପ ହେଉଛି। ଫ୍ରେଣ୍ଡସ୍, ଡିଜିଜ ଅଚାନକ ଆସେ ନାହିଁ। ପ୍ରଥମେ ନ୍ୟୁଟ୍ରିସନାଲ ଗ୍ୟାପ୍ ଆସେ, ତାପରେ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। ତ ଆମର ଏଠି ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ नो योर बॉडी कॉन्सेप्टକୁ ଫଲୋ କରିବା। କାହିଁକି? ଦେଖନ୍ତୁ, ଏବେ ଗୋଟେ ସବୁଠୁ ମାନେ କନସେପ୍ଟଟାକୁ ଆମେ ବୁଝିବା। ଆମେ ନିଜେ ବିମାର ହଉନାହୁଁ। 1 ମିନିଟ୍। ଆମେ ଏଠି ନିଜେ ବିମାର ହଉନୁ, କିନ୍ତୁ ଆମର ସେଲ୍ସ ବିମାର ହେଇଯାଏ। ଆମର ବଡିର ଷ୍ଟ୍ରକ୍ଚର ଯୋଉଟା କି ସେଲ୍, ତାପରେ ଟିସ୍ୟୁଜ, ଦେନ୍ ଅର୍ଗାନ, ଦେନ୍ ସିଷ୍ଟମ୍ସ, ତାପରେ ବଡି। ଅର୍ଥ ଯଦି ଆମର ସେଲ୍ ଷ୍ଟ୍ରଙ୍ଗ ଅଛି ତାହେଲେ ବଡି ଅଟୋମେଟିକାଲି ଷ୍ଟ୍ରଙ୍ଗ ହବ। କିନ୍ତୁ ଆମର ପ୍ରଥମ ବିମାର ପଡୁଛି ମାନେ ଆମର ବଡିଟା ପ୍ରଥମ ବିମାର ପଡୁନି, ଯେମିତି ମୁଁ କହିଲି ଆଗ ସେଲ୍ ହିଁ ବିମାର ପଡୁଛି। ତ ଆମ ସେଲ୍କୁ କେବଳ 3ଟା ବେସିକ ଜିନିଷ ଦରକାର, ଯୋଉଟା ଆମର ହଉଛି କ୍ଲିନ୍ ଏୟାର, କ୍ଲିନ୍ ୱାଟର ଆଉ କ୍ଲିନ୍ ଫୁଡ। ଯଦି ଏହି 3ଟିରେ ପଲ୍ୟୁସନ ଅଛି, ତାହେଲେ ଆପଣଙ୍କର ସେଲ୍ କେମିତି ହେଲ୍ଦି ରହିବ?
ସେଥିପାଇଁ ରିଅଲ ହିଲିଂ ଆମର ସେଲ୍ ଲେଭେଲରୁ ହିଁ ଷ୍ଟାର୍ଟ ହୁଏ ଆଉ ହବା ଦରକାର। ତାକୁ ଆମେ କେମିତି କରିବା ସେଟା କମ୍ପ୍ଲିଟଲି ଆମ ଉପରେ ବି ଡିପେଣ୍ଡ କରେ। ତ ଯେବେ ଟକ୍ସିନ୍ସ ଧୀରେ ଧୀରେ ବଡିରେ ଜମା ହେଇଯାଏ ସେଥିରୁ ହିଁ ଡିଜିଜର ଆରମ୍ଭ ହୁଏ। ଏବେ ଜାଣିବା ଆମ ଟକ୍ସିନ୍ସର କଥା। ତ ଟକ୍ସିନ୍ସ କୌଣସି ଚଏସ୍ ନୁହେଁ, ଏହା ଆଜିର ଲାଇଫଷ୍ଟାଇଲ ଆଉ ଗୋଟେ ମାନେ ଅଂଶ ହେଇଗଲାଣି, ଆମ ଲାଇଫଷ୍ଟାଇଲର ଗୋଟେ ଅଂଶ ହେଇଗଲାଣି। ତ ଟକ୍ସିନ୍ସ ବଡି ଭିତରେ ପ୍ରବେଶ କରେ କୋଉଥିରୁ? ହାୱାରୁ, ପାଣିରୁ, ଖାଇବା ପିଇବାରୁ, ଷ୍ଟ୍ରେସରୁ ଆଉ କେମିକାଲ୍ସରୁ। ଆପଣ ଯେତେ ବି ଡିସିପ୍ଲିନ ଲାଇଫରେ ରୁହନ୍ତୁ, ଟକ୍ସିନ୍ସକୁ ସମ୍ପୂର୍ଣ୍ଣ ଭାବେ ଆଭଏଡ୍ ତ କରିପାରିବେନି, ସେଟା ଇମ୍ପସିବଲ। ସେଥିପାଇଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ସମସ୍ତ ଟକ୍ସିନ୍ସ ଆସିବା ମତଲବ ସବୁ ଟକ୍ସିନ୍ସ ଆସିବାର ରିଜନ ନୁହେଁ କି ଆପଣ ସବୁ ଭିତରକୁ ନେଇପାରିବେ, କିନ୍ତୁ ତାର ବାହାର ମାନେ ଭିତରକୁ ଆପଣ ସବୁ ଟକ୍ସିନ୍ସ ନେଇଯିବେ। ମେନ୍ ରିଜନ ହଉଛି ଆପଣ ତାକୁ ବାହାର କରିଛନ୍ତି କି ନାହିଁ। ମୁଁ କହିବାର ଉଦ୍ଦେଶ୍ୟ ଆପଣ ଯେତେ ଟକ୍ସିନ୍ସ ଭିତରକୁ ନେଇଛନ୍ତି ତାକୁ ବାହାରକୁ ବାହାର କରିପାରୁଛନ୍ତି କି ନାହିଁ। ତ ଯେବେ ଟକ୍ସିନ୍ସ ଧୀରେ ଧୀରେ ବଡିରେ ଜମା ହୁଏ ତାହେଲେ ଡିଜିଜ ଆମର ଷ୍ଟାର୍ଟ ହେଇଯାଏ। ତ ସେଟା ବାହାରକୁ ବାହାରିବାଟା ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଦେଖିବା, ମୁଁ ଯେମିତି କହିଲି ଆମର ସୋର୍ସେସ୍ ଟକ୍ସିନ୍ସର କ'ଣ। ଫାର୍ଷ୍ଟ ଆମେ ଦେଖୁଛେ ଏୟାର ପଲ୍ୟୁସନ। ତ ପ୍ରତ୍ୟେକ ନିଶ୍ୱାସ ସହ ଇନଭିଜିବଲ ପଏଜନ ଆମ ବଡି ଭିତରକୁ ଯାଉଛି। ଆମେ ବହୁତ ଟ୍ରାଭେଲ କରୁ କି ବହୁତ ଜାଗା ବି ଯାଉ, ତ ବହୁତ ଜାଗାରେ ଆମର ଏୟାର ପଲ୍ୟୁସନ ଆମେ ଟକ୍ସିନ୍ସ ଦ୍ୱାରା ନେଇଯାଉ। ଟକ୍ସିନ୍ସକୁ ଏୟାର ପଲ୍ୟୁସନ ଥ୍ରୁରୁ ଆମେ ନେଇଯାଉ। ଗାଡିର ଧୂଆଁ ହେଲା, ଫ୍ୟାକ୍ଟ୍ରିର ସ୍ମୋକ୍ ହେଲା, ସିଗାରେଟର ଧୂଆଁ ହେଲା। ତ ଆମେ ନିଶ୍ୱାସ ନେବା ବନ୍ଦ କରିପାରିବା ନାହିଁ, କିନ୍ତୁ ଆମେ ବଡିକୁ ଷ୍ଟ୍ରଙ୍ଗ ବନେଇ ପାରିବା ଯାହାଦ୍ୱାରା ଟକ୍ସିନ୍ସ ବାହାରକୁ ବାହାରିବନି, ବାହାରି ପାରିବ। ଠିକ ଅଛି। ତ ନେକ୍ସଟ ଆମର ଆସୁଛି ୱାଟର ପଲ୍ୟୁସନ। ପାଣି ଦେଖିଲେ ସଫା ଲାଗିପାରେ, କିନ୍ତୁ ତା ଭିତରେ କେମିକାଲ୍ସ ଆଉ ମେଟାଲ୍ସ ରହିଥାଏ। ଆଉ ମନେ ରଖିବେ, ସେଲର ବେସ୍ ହେଲା ୱାଟର। ତ ଯେହେତୁ ସେଲର ବେସ୍ ହେଲା ୱାଟର, ତ ସେଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ କି ଆମ ସେଲକୁ ସଫା ରଖିବାକୁ ହେଲେ କି ସେଲ୍ସକୁ ଠିକ ରଖିବାକୁ ହେଲେ ଆମ ୱାଟର ବି କ୍ଲିନ୍ ଥିବା ଦରକାର। କିନ୍ତୁ ଡର୍ଟି ସେଲ୍ ଇଜ ଇକ୍ୱାଲ ଟୁ ଡର୍ଟି ୱାଟର ଇଜ ଇକ୍ୱାଲ ଟୁ ଡର୍ଟି ସେଲ୍ସ। ପ୍ରିଜର୍ଭେଟିଭ ପ୍ୟାକ୍ଡ ଫୁଡ ସୁବିଧା କରିଥାଏ କିନ୍ତୁ ହେଲ୍ଥ ନାହିଁ। ପ୍ରିଜର୍ଭେଟିଭ୍ସ ଆପଣଙ୍କର ଚୁପଚାପ ବଡିକୁ ଡ୍ୟାମେଜ କରୁଛି। ଆଲକୋହଲରୁ, ଆର୍ଟିଫିସିଆଲ କଲରିଂରୁ, କେମିକାଲ୍ସରୁ ସବୁ ମିଶିକି ଆପଣ ଟକ୍ସିକ୍ସ ଲୋଡ ବଢାଏ। ଆଉ ହାଇ ଫ୍ୟାଟ ଡାଏଟ, ଫାଷ୍ଟ ଫୁଡ ମାନେ ହିଁ ଆପଣଙ୍କର ଫାଷ୍ଟ ଡିଜିଜ। ବହୁତ ଅଧିକ ଅଏଲି ଆଉ ଫ୍ରାଏଡ ଫୁଡ ଡାଇଜେସନକୁ ବ୍ଲକ୍ କରେ ଆଉ ମେଟାବଲିዝମକୁ ଆପଣଙ୍କୁ ସ୍ଲୋ କରିଦିଏ। ହାଇ ଲେଭେଲ ଅଫ ଷ୍ଟ୍ରେସ୍, ଷ୍ଟ୍ରେସ୍ ଗୋଟେ ସାଇଲେଣ୍ଟ କିଲର। ଷ୍ଟ୍ରେସ୍ ଡିଜିଜକୁ ଖରାପ କରେ, ଷ୍ଟ୍ରେସ୍ ଇମ୍ୟୁନିଟିକୁ କମେଇ ଦେଇଥାଏ, ଷ୍ଟ୍ରେସ୍ ଏଜିଂକୁ ବହୁତ ଫାଷ୍ଟ କରିଦିଏ। ତ ଏବେ ଆମେ ବଡିକୁ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ କଥା କହିବାକୁ ଯାଉଛୁ, ଯୋଉଟା ଆପଣଙ୍କର ହେଲା ଇଣ୍ଟେନ୍ଷ୍ଟାଇନ୍। ଇଣ୍ଟେନ୍ଷ୍ଟାଇନ୍ କେବଳ ଫୁଡ ଯିବା ପାଇଁ ପାଇପ୍ ନୁହେଁ, ଏଇଠି ହିଁ ଆପଣଙ୍କର ଡିସାଇଡ୍ ହୁଏ କି ଆପଣ ହେଲ୍ଦି ରହିବେ କି ନାହିଁ, ଆପଣ ଏନର୍ଜେଟିକ୍ ରହିବେ କି ନାହିଁ, ଆପଣ ବିମାର ପଡ଼ିବେ କି ନାହିଁ। ଇଣ୍ଟେନ୍ଷ୍ଟାଇନ୍ ଭିତରେ ଛୋଟ ଛୋଟ ଷ୍ଟ୍ରକ୍ଚର ରହିଥାଏ ଯାହାକୁ କୁହାଯାଏ ଭିଲାଏ। ଏହି ଭିଲାର କାମ ହେଲା ନ୍ୟୁଟ୍ରିଏଣ୍ଟସକୁ ଆବଜର୍ବ କରିବା। ଏବେ ଧ୍ୟାନ ସେ ବି ଶୁଣନ୍ତୁ ଆଉ ଭାବନ୍ତୁ, ଯେବେ ଆମେ ଗଲତ ଖାଦ୍ୟ କିମ୍ବା ଖରାପ ଖାଦ୍ୟ ଖାଉଛୁ, ଯେବେ ଟକ୍ସିନ୍ସ ବାହାରକୁ ବାହାରୁନି, ଯେବେ ଡାଇଜେସନ ୱିକ୍ ହେଇଯାଉଛି, ଟକ୍ସିନ୍ସ ଇଣ୍ଟେନ୍ଷ୍ଟାଇନର ୱାଲ୍ସ ଉପରେ ଚିପକିକି ରହୁଛି ଆଉ ଭିଲାଇ ଉପରେ ଗୋଟେ ଲେୟାର ବନେଇ ଦଉଛି। ତ ନ୍ୟୁଟ୍ରିଏଣ୍ଟସ ଆମର ଆବଜର୍ବ ହେଇପାରୁନି, ତାର ରାସ୍ତାଟା ବ୍ଲକ୍ ହେଇଯାଉଛି। ତାହେଲେ ରେଜଲ୍ଟ କ'ଣ ହୁଏ? ଆପଣ ଖାଦ୍ୟ ଖାଉଛନ୍ତି କିନ୍ତୁ ନ୍ୟୁଟ୍ରିସନ ମିଳୁନି, ଆପଣ ସପ୍ଲିମେଣ୍ଟସ ନେଉଛନ୍ତି କିନ୍ତୁ ବେନିଫିଟ ହେଉନି, ବଡି ଧୀରେ ଧୀରେ କମଜୋର ହେଇଯାଉଛି। ଏଇଟା ବିଲକୁଲ ସେହି ପାଇପ୍ ପରି ଯାହା ଭିତରେ ମଇଳା ଜମା ହେଇଯାଏ। ଉପରେ ଯେତେ ବି ସଫା ପାଣି ଆପଣ ଢାଳନ୍ତୁ, ତାହେଲେ ତା ଦେହରୁ ଆପଣଙ୍କର ଖରାପ ପାଣି ହିଁ ବାହାରକୁ ଆସିବ। ତ ଅନହେଲ୍ଦି ଇଣ୍ଟେନ୍ଷ୍ଟାଇନ୍ ଇଜ ଇକ୍ୱାଲ ଟୁ ମାଲ ନ୍ୟୁଟ୍ରିସନ, ଲୋ ଇମ୍ୟୁନିଟି ଆଉ ଡିଜିଜ। ସେଥିପାଇଁ ଆସିଲେ ଟ୍ରିଟମେଣ୍ଟ ଷ୍ଟୋମାକରୁ ନୁହେଁ, ଇଣ୍ଟେନ୍ଷ୍ଟାଇନରୁ ହିଁ ଷ୍ଟାର୍ଟ ହୁଏ। ଏଇଟା ଆପଣ କେବେ ଭାବିଥିବେ କି ନାହିଁ, ଆପଣ ଏଇଟା ଚିନ୍ତା କରନ୍ତୁ ଭଲସେ। ଇଣ୍ଟେନ୍ଷ୍ଟାଇନରୁ ହିଁ ଆପଣ ଟ୍ରିଟମେଣ୍ଟ କେମିତି ଷ୍ଟାର୍ଟ କରିପାରିବେ। ଏଟାକୁ ଆମେ ପ୍ରୋସେସକୁ ଏବେ ଆଗକୁ ଯିବା। ଏବେ ଆମେ ସେହି ପଏଣ୍ଟରେ ପହଞ୍ଚିଛୁ ଯୋଉଠି ବଡି ଆମକୁ ଚୁପ୍ ରହିବା ବନ୍ଦ କରିଦଉଛି। ଏବେ ବଡି କ୍ଲିଅର ଭାବେ କହିବା ଷ୍ଟାର୍ଟ କରୁଛି କି ମତେ ହେଲ୍ପ ଦରକାର। ଡିଜିଜର ଅର୍ଥ ଏଇଟା ନୁହେଁ କି ବଡି ଫେଲ୍ ହେଇଗଲା। ଡିଜିଜର ଅର୍ଥ ହେଲା ବଡିର ୱାର୍ଣ୍ଣିଂ ସିଷ୍ଟମ ଅନ୍ ହେଇଯାଇଛି।
तो आमर फर्स्ट स्टेज रे आम रोचे सेटा आमर फर्स्ट वार्निंग स्टेज जोटा कि इनरवेशन माने आमर एनर्जी रो अभाव। डिजीज रे सबुठु प्रथम स्टेज हुए इनरवेशन अर्थ है एनर्जी रो लॉस। यही स्टेज रे लोक अक्सर कहती जाने नहीं कहीं सब समय थका लगुच काम करने को मन लगुनि निद पूरा हेउनी भोक कम लगुच छोट छोट कथार राग लगुच इरिटेट आसुची। तो एबे ये सब जिनस तो नॉर्मल नुहे ना। नॉर्मल बॉडी रो प्रथम अलार्म यही स्टेज रे सेल्स को प्रॉपर न्यूट्रिशन मिलुनी डाइजेशन ऑलरेडी वीक हेची टॉक्सिन्स जमा हेबा स्टार्ट हेची किंतु आमे कोन कहूछु स्ट्रेस अच्छी वर्क प्रेशर अच्छी आउ आमे वार्निंग को इग्नोर कर दोछु। तो आपन सेकेंड वार्निंग स्टेज सेमती पळे आछी फर्स्ट स्टेज क्रॉस करके टॉक्सेमिया जोटा कि बॉडी रो आपनकर हाई टॉक्सिसिटी स्टार्ट हैला। जेबे स्टेज 1 को आपण इग्नोर करि जाउछंती ताहले बॉडी स्टेज 2 रे आपनकर प्रवेश करे। तो आर अर्थ है बॉडी भितर जहा माने जहर परी आपन टॉक्सिन्स जमा हे सारलानी। एटी सिम्पटम्स आपन केमती देखिबे ध्यान रे सुनंतु गैस हबो एसिडिटी हबो कॉन्स्टिपेशन हबो बैड ब्रेथ आपन स्किन डल हे जिवो बारंबार हेडेक हबो हल्का फीवर परी लागिवो। यही स्टेज रे बॉडी आपन को कहूଥାଏ मते क्लीन करो किंतु आमे कोन करूछु एंटासिड नेउछु पेन किलर नउछु पेन किलर पाई को तो चुप करे दबो ଆପଣ ପେନ୍ କିଲର ୱାର୍ଡରୁ ହିଁ ଜାଣିଲେ କି ଆପଣ ପେନ୍ଟା ଚୁପ୍ ହେଇଗଲା କିନ୍ତୁ ପ୍ରୋବ୍ଲେମକୁ ବାହାର କରେ ନାହିଁ ଆଉ ଟକ୍ସିନ୍ସ ବଡି ଭିତରେ ଜମିକି ହିଁ ରହିଥାନ୍ତି। ଏବେ ଆପଣ ଆସିଗଲେ ଥର୍ଡ ୱାର୍ନିଂ ଯୋଉଟା ଆପଣଙ୍କର ଇରିଟେସନ ଯୋଉଟା ଆପଣଙ୍କର ସ୍କିନ୍ ଆଉ ସରଫେସ ପ୍ରୋବ୍ଲେମ ଆପଣ କହିବେ। ଏବେ ଆମ ଷ୍ଟେଜ 3 ରେ ପହଞ୍ଚୁଛୁ ଆଉ ଏଇ ଷ୍ଟେଜରେ ଡିଜିଜ ବାହାରେ ଦେଖାଯିବା ଷ୍ଟାର୍ଟ ହେଇଯାଏ। ଯେମିତି ଆପଣଙ୍କ ସିମ୍ପଟମ୍ସ ହେଲା ସ୍କିନ୍ ରାଶେସ୍ एलर्जी इचिंग पिंपल्स फेस ऊपर ब्लैक पैचेस स्पॉट्स एक्जिमा सोरियासिस एंड आई एम द बेस्ट एग्जांपल ऑफ सोरियासिस। आउ बहुत थर मु मोर शेयर भी करिछि केमिति मु ता थ्रू बाहर को आसी पारली। थैंक यू जणेबे आउ थरे मो ग्रेट मेंटर को डॉक्टर शर्मिष्ठा कर मैम। आउ एठी आपनकर कोन हुए ना स्किन केवल ब्यूटी रो ऑर्गन त नुहे स्किन हम बॉडी रो डस्टबिन हे जाय। जेबे लिवर और इंटेस्टाइन ओवरलोड हे जानती ताहले टॉक्सिन्स स्किन माध्यम बाहर आसवा को चेष्टा करती से स्किन प्रॉब्लम माने भितर किसी गलत होची किसी भूलभाल जिनस भितर चली किंतु आमे एठी कौन करछु सेम जिनस क्रीम लगाउछु ऑइंटमेंट लगाउछु सरफेस ठीक हो जाउची किंतु रूट कॉज सेतिक रे ही सेतिक रही जाउची। पुणी आमे पहुंचुचे फोर्थ वार्निंग को एबे डिजीज रो सीरियस हे जिबा पोजीशन रे जोटा हला हमर इन्फ्लेमेशन। यही स्टेज रे सिम्पटम्स आसे स्वेलिंग पेन जॉइंट पेन बैक पेन नेक पेन लिम्फ नोड स्वेल जोटा कि हमें फील करू इवन देखू। तो एबे बॉडी केवल वार्निंग देउनी एबे डैमेज स्टार्ट हे गलानी। आउ इन्फ्लेमेशन माने आपनकर एसिडिक एनवायरनमेंट पुअर ब्लड सर्कुलेशन इम्यून सिस्टम रो ओवरलोड। आउ यही स्टेज रे लोक कहंती एबे तो डॉक्टर पाखु ही जिबाकू पड़िबो। फ्रेंड्स मने रखिबे एटा डिजीज रो स्टार्ट नुहे एटा डिजीज रो फोर्थ वार्निंग स्टेज। तो आपणकर एठी इंपोर्टेंट रियलाइजेशन जदि आमे स्टेज 1 बा स्टेज 2 रे ही एक्शन नहीं थांतो ताहले स्टेज 3 या 4 को केबे भी आसी न थांते। बॉडी प्रथमे हमको थकेइबो तापरे हमको टॉक्सिक हे जिवो तापरे इरिटेशन देखैबो आ शेष रे पेन देखैबो पेन दबो हमको किंतु आमे सेती टाइम रे ही जागृत हो जाउछे कि हमको जतले पेन टा अनबियरेबल होउची सेत पर्यंत हाँ ठीक अच्छे चली एमती आम भाविकी चली था। एबे भावंतु जदि यही फोर चार्टा स्टेज भी आप इग्नोर कर दे जाउछंती ताहले बॉडी कौन करिवो तापरे डिजीज केवल सिग्नल ही रहिबनी स्ट्रक्चर को डैमेज करबा स्टार्ट कर दबो। आउ सही कथा आमे आगामी स्टेज रे देखिबा। एबे आपनकर आसी जिवो डेंजर जोन आमे जोटा कि चार्टा स्टेज को इग्नोर करके डेंजर जोन रे पहुंचुचे 5 नंबर स्टेज अल्सरेशन। एबे डिजीज भितरे माने आपनकर भितर रो ही बाहर को आसी सारे माने आपनकर स्टोमक अल्सर माउथ अल्सर इंटरनल ब्लीडिंग क्रॉनिक एसिडिटी यही स्टेज रे केवल पेन नुहे यही टिश्यू डैमेज स्टार्ट हो जाए। आउ ए स्टेज रे आपन मेडिसिन प्रतिदिन नेबा को पड़ू थाए आपन मेडिकल रिपोर्ट्स बारंबार काढ़िया को पड़ू थाए स्टार्ट भी हो जाए आ आपन लाइफ धीरे धीरे डिपेंडेंट हो जिवो तापर आपन पहुंच जिवो स्टेज 6 रे एंडुरेशन। सेठी एबे बॉडी रो ऑर्गन वीक हेबा स्टार्ट कर दियंते लिवर डैमेज किडनी प्रॉब्लम हार्ट रिलेटेड इश्यूज
आ डॉक्टर कहती एबे कंडीशन सीरियस अच्छी। तो फ्रेंड्स यही स्टेज रे डिजीज केवल कंट्रोल हो पारे, क्योर बहुत मुश्किल रे हबो। तो नेक्स्ट आपणकर लास्ट स्टेज है कैंसर। एटा बॉडी रो लास्ट वार्निंग। आउ ए स्टेज रे बॉडी आपन को कहूଥାଏ मु आगे 6 थर कहि सारिली, एबे मु थकी गलेनी। आहु ए स्टेज रे सेल्स कंट्रोल बाहर ग्रो करंती। डीएनए ऑलरेडी डैमेज हे सारे, केवल ट्रीटमेंट पॉसिबल हेता गारंटी नाही। सेथिपाई स्लाइड रे लिखा है अपन देखंतो, एक्ट नाउ बिफोर इट्स टू लेट। तो समझदार से ही नुहे जे डिजीज आसीबा परे एक्शन नहीं थाए, समझदार सीए जे वार्निंग टाइम रे ही एक्शन नहीं थाए। आ सबुठु समझदार जे स्टेज 1 रो को भी आसीबा को देई न थाए, माने प्रिवेंशन करू थाए। तो एबे मु गोटे सत कथा कहबी, जहा प्राय समय रे कुहा जाए नहीं, मॉडर्न मेडिसिन्स। मॉडर्न मेडिसिन माने आपन पेन को सप्रेस करती, सिम्पटम्स को चुप कर दियंती, किंतु डिजीज रो रूट कॉज टॉक्सिन्स वीक डाइजेशन सेतिकरे ही रही जाए। आ साइड इफेक्ट्स कौन करे, गोटे प्रॉब्लम को दबे दी थाए आउ गोटे नुआ प्रॉब्लम क्रिएट करे, जोटा कि एबे माने भावे गोटे साइकिल बनी जाए। डिजीज मेडिसिन साइड इफेक्ट आ गोटे नुआ डिजीज। मेडिसिन गलत नुहे, किंतु केवल गोटे मेडिसिन ही पर्याप्त नुहे। तो ये साइकिल टा आपनकर कंटिन्यूअस चले, डिजीज मेडिसिन साइड इफेक्ट पुणी गोटे नुआ डिजीज। तो एटा को आमे केमिति कंट्रोल करि परिबा, तो तार गोटे बहुत बढ़िया आंसर अछि, जोटा आपनकर हैला इंटरनल क्लींजिंग। तो एबे पर्यंत आमे प्रॉब्लम बुझी सारिछु, डिजीज टॉक्सिन डाइजेशन और लाइफस्टाइल को। एबे आसुची सबुठ इंपोर्टेंट सॉल्यूशन टा कोन, जेमति म आपन कहली सॉल्यूशन होची हमर इंटरनल क्लींजिंग। किंतु गोटे कथा बहुत क्लियर बुझी नियंतु, इंटरनल क्लींजिंग केवल कोथ्रु ट्रू एलोवेरा रु ही हुए, सबु एलोरु नुहे। तो 400 भेराइटीज ऑफ एलोवेरा, किंतु सबु यूजफुल नुहे। नेचर रे 400 रु अधिक एलोवेरा भेराइटीज मिली थाए। एबे गोटे शॉकिंग ट्रुथ जमती, माने 400 भेराइटीज तो आपण शुणी कि नहीं आगु, एबे जमती आपन कहली से देखिए 11टा भेराइटीज आप पॉइजनस, 385 टी भेराइटीज केवल 0 to 15% न्यूट्रिशन दब, केवल 4 to 5 टी भेराइटीज ही आप ट्रूली पोटेंट। अर्थात माने आपन 400 को केवल किछि एलो ही बॉडी पे सेफ और इफेक्टिव। सेतिपय जेबे केही कहंती कि मु घरे एलो ही यूज करूची, ताहले यह गारंटी नहीं कि सेटा एलो राइट हेतिबो। तो एठी प्रश्न आपनकर आसुची, को एलो सबुठु बेस्ट। तो एलो बारबाडेलिस मिलर, यही एलो दुनिया रे बेस्ट क्लाइमेट रे ग्रो हुए, बारबाडोस एरिजोना टेक्सास साउथ अफ्रीका। यही एलो रे मैक्सिमम न्यूट्रिशन अछि, सेल लेवल क्लींजिंग अछि, आ सबुठु अधिका हीलिंग पावर। सेति आपण भाबंतु आपण को एलोवेरा सबुठु बेस्ट। दुनियार टॉप रिसर्च टॉप कंपनीज ए एलोवेरा को ही यूज करती। आ फ्रेश वैल्यू आपनकर गोटे बहुत इंपोर्टेंट कथा बुझिबे कि फ्रेश एलोवेरा आपनकर जोटा आसे सेटा केमिति आपण जानिबे, एलोर लीफ 2 घंटा भीतर ही ऑक्सीडाइज हो जाए। जदि लीफ रु आपण जेल तुरंत प्रोसेस होनी, ताहले तार न्यूट्रिशन नष्ट हो जिवो। तेथिपई घरे आपण देखिबे एलो लीफ काटी आपण जदि निजे माने डेली यूज करूछंदी, प्रैक्टिकली नुहे कि सेटा सेफ हेतिबो। फॉरएवर कौन करे, ताकर कोल्ड प्रोसेस स्टेबलाइजेशन करे। तो यही प्रोसेस रे एलो जेल बिल्कुल फ्रेश लीफ परी रही थाए, न्यूट्रिशन प्रिजर्व हुए। आउ जेल रो सेल्फ लाइफ 5 वर्ष पर्यंत रहे, कौन सी केमिकल डैमेज हुए नहीं। सेतिपई फॉरएवर रे एलो फ्रेश लीफ परी काम करे, किंतु अधिका सेफ स्टेबल आउ रिलायबल थाए। आ गोटे इंपोर्टेंट फैक्ट, एलोवेरा प्लांट को 3 ରୁ 4 वर्ष लगे मैच्योर हवा को। यंग प्लांट रे न्यूट्रिशन कम थाए, जेल वीक थाए। केवल मैच्योर प्लांट ही प्रॉपर एंजाइम मिनरल्स एमिनो एसिड्स प्रोवाइड करे। फॉरएवर केवल फुल्ली मैच्योर प्लांट्स रो एलो यूज करे। सेतिपई फॉरएवर एलो हाईली इफेक्टिव एलो पावरफुल। तो वेजिटेबल जेल जोटा मु कहूची सेटा हला मेडिसिन नुहे, आपनकर ड्रग नुहे। सेटा आपनकर गोटे माने माने स्टेरॉइड भी नुहे, एटा गोटे वेजिटेबल जेल जोटा कि अपन डेली यूज पे सेफ। बॉडी रा नेचुरल सिस्टम सह आपण काम करिवो, कोन से डिपेंडेंसी बनेबा नहीं। ସେଥିପାଇଁ ଆଲୋ ବଡିକୁ ଫାଇଟ୍ କରିବାକୁ ବି କହେନି, ତାକୁ ସପୋର୍ଟ କରେ। ତ ଯେବେ ପ୍ରୋବ୍ଲେମ ଆମର ଭିତରୁ ଅଛି, ତ ସଲ୍ୟୁସନ ଆମେ ଭିତରୁ ହିଁ ନବା ନା। ଆଉ ସଲ୍ୟୁସନ କୋଉଠୁ ନବା, ରାଇଟ୍ ଏଲୋ ରୁ ନବା, ଯୋଉଟା ଏଲୋ ବାରବାଟିସ୍ ମିଲର ଫରଏଭର ଲିଭିଂ ପ୍ରଡକ୍ଟ ସହିତ। ନେକ୍ସଟ ଆପଣ ଦେଖିବା, ମୁଁ ଏତେ ଆଲୋଭେରା ବେଷ୍ଟ ବୋଲି କାହିଁକି କହୁଛି, ତାର ବହୁତ ହିଷ୍ଟ୍ରି ଅଛି। ତ ଏଇଟା ଗୋଟେ ଆଲୋଭେରା ଯେମିତି ଗୋଟେ ନୂଆ ଟ୍ରେଣ୍ଡ ତ ନୁହେଁ, ସମସ୍ତେ ଆମେ ଆଲୋଭେରା ପିଉଛୁ କହୁଛୁ, ତ ଏଇଟା ଟ୍ରେଣ୍ଡ ନୁହେଁ ନା। ଏଇ ପ୍ଲାଣ୍ଟ ଟା 5
ପୁରୁଣା ଆପଣଙ୍କର ସରି 5000 ବର୍ଷ ପୁରୁଣା ଅଛି। ବେଦସ୍ ବାଇବଲ କୋରାନରେ ବି ମେନସନ୍ ଅଛି। ଏନସେଣ୍ଟ ଇଜିପ୍ଟ ଆଉ ଗ୍ରୀକ୍ ହିଷ୍ଟ୍ରିରେ ବି ୟୁଜ୍ ହେଉଛି। ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଯିଏକି ଉନ୍ ପାଇଁ ତାକୁ ୟୁଜ୍ କରୁଥିଲେ। କ୍ଲିଓପେଟ୍ରା ବ୍ୟୁଟି ପାଇଁ ୟୁଜ୍ କରୁଥିଲେ। ମହାତ୍ମା ଗାନ୍ଧୀ ଯିଏ ଫାଷ୍ଟିଂ ସମୟରେ ୟୁଜ୍ କରୁଥିଲେ। ତ ଇଣ୍ଡିଆରେ ଏହା କୁହନ୍ତି ତାକୁ ଘୃତ କୁମାରୀ ଆପଣ ଜାଣିଛନ୍ତି, ଗୁଆର ପତ୍ତା ଜାଣିଛନ୍ତି, ଘି କୁଆରୀ ଜାଣିଛନ୍ତି। ସେଥିପାଇଁ ଆଲୋକୁ କୁହାଯାଏ କି ମିରାକଲ ପ୍ଲାଣ୍ଟ, ୱଣ୍ଡର ପ୍ଲାଣ୍ଟ, ଡକ୍ଟର ଇନ୍ ଏ ପଟ୍, ଫାଷ୍ଟର ପ୍ଲାଣ୍ଟ। ତ ଆପଣଙ୍କର ଗୋଟେ ହିଁ ପ୍ଲାଣ୍ଟ ଯିଏକି ଆପଣଙ୍କୁ ସବୁ ସଲ୍ୟୁସନ୍ ଦଉଛି। ତ ଯୋଉ ଜିନିଷ ଆପଣଙ୍କୁ 5000 ବର୍ଷ ଧରି କାମ କରୁଛି, ତ ସେଟା ଆପଣଙ୍କର ଗୋଟେ ଟ୍ରେଣ୍ଡ ନୁହଁ ନା, ତ ସେଟା ଆପଣଙ୍କର ଗୋଟେ ସତ୍ୟ, ଗୋଟେ ଟ୍ରୁଥ। ତ ଏବେ ଆମେ ଦେଖିବା ଏଇ ଆମ ଆଲୋଭେରାର ସାଇନ୍ସ ବୁଝିବାକୁ ଚାହୁଁଛୁ। ତ ଆଲୋ କେବଳ ଗୋଟେ ପ୍ଲାଣ୍ଟ ନୁହେଁ, ଇଏ ଗୋଟେ ଆପଣଙ୍କର କମ୍ପ୍ଲିଟ ସିଷ୍ଟମ ଯାହା 3ଟି ଷ୍ଟେଜରେ ଆପଣଙ୍କର କାମ କରେ। ଆପଣ ଦେଖନ୍ତୁ, ଫର୍ଷ୍ଟ ଷ୍ଟେଜରେ ଆପଣଙ୍କର ଆସିଯାଉଛି କ୍ଲିନଜିଂ ଷ୍ଟେଜ। ଏହି ଷ୍ଟେଜରେ ଆଲୋରେ ରହିଛି ବହୁତ ପାୱାରଫୁଲ କମ୍ପୋନେଣ୍ଟସ୍ ଯେମିତି ଲିଗ୍ନାଇନ୍। ଆଉ ତାର ସବୁଠୁ ସ୍ପେଶିଆଲ କମ୍ପୋନେଣ୍ଟ ହେଲା ଲିଗ୍ନାଇନ୍, ଯୋଉଟା କି ବଡିରେ ଡିପ୍ ପେନିଟ୍ରେଟ୍ କରେ, ସେଲ୍ ଲେଭଲ ପର୍ଯ୍ୟନ୍ତ ପହଞ୍ଚିଯାଏ, ଜମିଥିବା ଟକ୍ସିନ୍ସକୁ ଢିଲା କରିଦିଏ। ସେଥିପାଇଁ ଆଲୋକୁ କେବଳ ସର୍ଫେସରେ କାମ କରେ ନାହିଁ, ଆଲୋ ରୁଟ୍ କଜ୍ ପର୍ଯ୍ୟନ୍ତ ପହଞ୍ଚିଥାଏ। ନେକ୍ସଟ ଆପଣଙ୍କ ଆସେ ସାପୋନିନ୍, ଯୋଉଟା କି ଗୋଟେ ନ୍ୟାଚୁରାଲ କ୍ଲିନଜର। ଆଉ ସାପୋନିନ୍ ଆପଣଙ୍କ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସୁଇପିଂ ଆକ୍ସନ କରେ, ଇଣ୍ଟେଷ୍ଟାଇନକୁ ବ୍ଲଡ ଆଉ କ୍ଲିନ୍ କରେ। ଆଉ ମାନେ ଲିଗ୍ନାଇନ୍ ସିମ୍ପଲ ଭାବରେ ବୁଝିଲେ, ଲିଗ୍ନାଇନ୍ ଆପଣଙ୍କର ଟକ୍ସିନ୍ସକୁ ଢିଲା କରେ, ସାପୋନିନ୍ ଆପଣଙ୍କର ଟକ୍ସିନ୍ସକୁ ବାହାର କରିବାରେ ହେଲ୍ପ କରେ। ସେଥିପାଇଁ ଆଲୋକୁ କୁହାଯାଏ ଇଣ୍ଟରନାଲ କ୍ଲିନଜିଂର କିଙ୍ଗ। ତ ନେକ୍ସଟ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଟେକ୍ ଅ ବାଥ୍ ଇନସାଇଡ୍। ତ ଏଇଟା ଆପଣଙ୍କର ଗୋଟେ ମନେ ରଖିବା ଲାଇନ୍, ଟେକ୍ ଅ ବାଥ୍ ଇନସାଇଡ୍। ଯେମିତି ଆମେ ମାନେ ବାହାରେ ଗାଧଉଛୁ, ସେମିତି ଭାବେ ବଡିକୁ ଭିତରୁ ବି ସଫା ହବା ଦରକାର। ତ ଯେବେ ଆଲୋର ପ୍ରଥମ ଡ୍ରପ୍ ବଡି ଭିତରକୁ ଆପଣଙ୍କର ଯିବ, ଡିଟକ୍ସିଫିକେସନ ପ୍ରୋସେସ ତୁରନ୍ତ ଷ୍ଟାର୍ଟ ହେଇଯାଏ। ଆଲୋ ଇଣ୍ଟେଷ୍ଟାଇନରେ ମାଇକ୍ରୋବିଲାଇ ପର୍ଯ୍ୟନ୍ତ ପହଞ୍ଚିଯାଏ, ସେଥିରେ ଜମିଥିବା ୱେଷ୍ଟକୁ ଧୀରେ ଧୀରେ ଆପଣଙ୍କର ସେ ବାହାର କରେ। ସେଥିପାଇଁ ଆଲୋ ଆମର ବଡିକୁ ମାନେ ନ୍ୟାଚୁରାଲ ରିଦିମରେ ସହ ସେ କାମ କରେ। ଆଲୋ ଯେତେ ଦିନ ପର୍ଯ୍ୟନ୍ତ ଆପଣ ବଡିରେ ପୁରା ଭାବେ କ୍ଲିନ୍ ନ କରିବ, ସେତେ ଦିନ ପର୍ଯ୍ୟନ୍ତ ସେ ଷ୍ଟପ୍ ବି ହବନି, ଆଉ ସେ ଟିଲ୍ କଣ୍ଟିନ୍ୟୁ କରୁଥିବ ସଫା ହବା ଯାକେ। ସେଥିପାଇଁ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର, ଇଟ୍ ୱିଲ୍ କଣ୍ଟିନ୍ୟୁ ଟିଲ୍ ଅଲ୍ ଆୱାର ବଡି ଇଜ୍ ଡିଟକ୍ସିଫାଏଡ୍। ତ ନେକ୍ସଟ ଆମର ଆସୁଛି ନରିଶମେଣ୍ଟ ଷ୍ଟେଜ। ସେକେଣ୍ଡ ଷ୍ଟେଜରେ ଆମର ଏଠି କ'ଣ ହୁଏ, ସଫାଇ ପରେ ଆମର ଏଇ ଷ୍ଟେଜରେ ନ୍ୟୁଟ୍ରିସନ। ସେଥିପାଇଁ ଆଲୋର ସେକେଣ୍ଡ ଷ୍ଟେଜ ହେଲା ନରିଶମେଣ୍ଟ ଷ୍ଟେଜ, ଯୋଉଟା କି ଆଲୋ ନ୍ୟୁଟ୍ରିସନ ଗ୍ୟାପକୁ ଫିଲ୍ କରେ। ଆଲୋ ଭିତରେ ଅଛି ଭିଟାମିନ୍ସ ଏ, ବି କମ୍ପ୍ଲେକ୍ସ, ସି, ଡି, ଇ, ମିନେରାଲ୍ସ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ଜିଙ୍କ୍, ସେଲେନିୟମ, କ୍ରୋମିୟମ, 18 ଆମିନୋ ଏସିଡ୍ସ। ତ ଏହା ସେହି ନ୍ୟୁଟ୍ରିଏଣ୍ଟସ ଯାହା ବଡି ନିଜେ ବନେଇ ପାରେନି। ତ ଏହି ଷ୍ଟେଜରେ ମେଟାବଲିଜମ ଇମ୍ପ୍ରୁଭ ହୁଏ, ଏନର୍ଜି ଲେଭେଲ ବଢେ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ସେଥିପାଇଁ ସ୍ଲାଇଡରେ ଦେଖନ୍ତୁ ଲେଖା ହେଇଛି ଟ୍ରିଟ୍ ହିୟର ନାଓ। କାରଣ ଯେବେ ଡିଜିଜ୍ ଅଲରେଡି ଆସିଯାଇଛି, ତାହେଲେ ଡକ୍ଟର ବି କେବଳ ମ୍ୟାନେଜ କରିପାରନ୍ତି, ସ୍ମାର୍ଟ ଲୋକ ଗ୍ୟାପ୍ ଷ୍ଟେଜରେ ହିଁ ଆକ୍ସନ ନିଅନ୍ତି। ଥାର୍ଡ ଆସିଲେ ଆପଣଙ୍କର ଥେରାପେଟିକ ଷ୍ଟେଜ। ମାନେ ଏଇଟା ସବୁଠୁ ପାୱାରଫୁଲ ଷ୍ଟେଜ, ଯୋଉଟା କି ଆପଣଙ୍କ ଏନଜାଇମ୍ ରିଲିଜ କରେ, ସେଲ୍ ରିଜେନେରେସନକୁ ଫାଷ୍ଟ କରେ, ଡ୍ୟାମେଜ ଟିସ୍ୟୁଜକୁ ରିପେୟାର କରେ। ସେଥିପାଇଁ ଆଲୋକୁ କୁହାଯାଏ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ, ଆଣ୍ଟି ଇନଫ୍ଲାମେଟରି, ଆଣ୍ଟି ଫଙ୍ଗଲ, ଆଣ୍ଟି ଅକ୍ସିଡେଣ୍ଟ। ସଫାଇ ଆଉ ନ୍ୟୁଟ୍ରିସନ ପରେ ଆଲୋ ବଡିକୁ ସେଲ୍ଫ ହିଲିଂ ମୋଡରେ ନେଇଯାଏ। ଆଉ ଯେବେ ବଡି ହିଲ୍ କରିବା ଷ୍ଟାର୍ଟ କରେ, ଆଲୋ ଗୋଟେ ଇମ୍ୟୁନୋ ମଡୁଲାର ପରି କାମ କରେ। ଅର୍ଥ ଇମ୍ୟୁନିଟିକୁ ଓଭର ରିଆକ୍ଟ କରିବାକୁ ଦିଏନି, ଇମ୍ୟୁନିଟିକୁ ୱିକ୍ ବି ଦେବାକୁ ହୁଏନି, ପରଫେକ୍ଟ ବାଲାନ୍ସରେ ରହେ। ଆଉ ଆମେ ଆଲୋଭେରାକୁ ଆମେ ଫରେଭର ଲିଭିଂ ପ୍ରଡକ୍ଟସରୁ ହିଁ କ'ଣ ପାଇଁ ନେବା, এটা ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କି ସବୁ ଆଲୋ ତ ସେମ୍ ନୁହେଁ ନା, ତା ଆନ୍ସର ହେଲା नो, कि सब एलोवेरा सेम नुहे। ताहले अलग काहेकि, कारण एठी ऑर्गेनिकली कल्टिवेटेड हुए। केवल एलो बार्बारिस मिलर 400 प्रकार मध्यर बेस्ट वेराइटी, कोल्ड प्रोसेस स्टेबलाइजेशन हुए, आउ आईएएससी सर्टिफाइड। तो सबुठ इम्पोर्टेंट, नो ड्रग्स, नो स्टेरॉइड्स, नो अल्कोहल, नो एनिमल फैट्स। से फॉरएवर एलो फूड भी, आपनकर न्यूट्रिशन भी, हेल्थ हिलिंग सपोर्ट भी, आउ सेफ भी। तो आमे ए जिनसर ताको यूज करे पूर्व कंपनी को भी जानिबा। तो प्रडक्ट आगे कंपनी देखिया गले फॉरएवर लिविंग प्रोडक्ट्स आपण 1978 रो मार्केट रे अछि। 43 प्लस वर्षर ग्लोबल ट्रस्ट अछि, 160 प्लस कंट्रीज रो प्रेजेंस अछि, डेट फ्री कंपनी अछि, इंक 500 लिस्टेड अछि। तो फॉरएवर दुनिया रो वर्ल्ड लार्जेस्ट एलो प्रोड्यूसर, प्लांट रो प्रोडक्ट पर्यंत फॉरएवर सब किछि निजे कंट्रोल करे। सेति पई क्वालिटी रे कॉम्प्रोमाइज नाही, रिजल्ट्स ओरिएंटेड अछि। आउ आपणकर गोटे लेगेसी, এটা ଆପଣଙ୍କର ଗୋଟେ କମ୍ପାନୀ ନୁହେଁ, ଗୋଟେ ଲେଗେସି। ତ ଫରଏଭର ପ୍ରଡକ୍ଟ ଯେହେତୁ ଆପଣଙ୍କର ଲେଗେସି ଆଉ କ୍ରେଡିଟେବିଲିଟି ଉପରେ ଆପଣଙ୍କର
ଫର୍ ଟପ୍ରେ ରହୁଛି। ତ ଆମେ କୌଣସି ପ୍ରଡକ୍ଟର ସିଷ୍ଟମ ଉପରେ ଟ୍ରଷ୍ଟ କରୁଛୁ, ପ୍ରଥମେ ଆମେ ତା କ୍ରେଡିବିଲିଟି ଦେଖିଲେ। ତ କେବଳ ଗୋଟେ ବ୍ରାଣ୍ଡ ନୁହେଁ, ଏହା ଭିଜନାରୀ ଲିଡରସିପର ମାନେ ଫାଷ୍ଟ। ତ ଫାଉଣ୍ଡର ଗୋଟେ ବଡ଼ କଥା କୁହନ୍ତି, ଯିଏକି ମିଷ୍ଟର ଏକ୍ସ ମର୍ଗନ, ସିଏ କୁହନ୍ତି ଦୁନିଆର ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ଇଲନେସ୍, ଆଉ ସବୁଠୁ ବଡ଼ ସଲ୍ୟୁସନ ଅଛି ନେଚର ପାଖରେ। ତ ସେଥିପାଇଁ ଫରଏଭର ଆଲୋଭେରାକୁ ଦୁନିଆର ପ୍ରତ୍ୟେକ ଘର ପର୍ଯ୍ୟନ୍ତ ପହଞ୍ଚେଇଛି। ଆଉ ଆଜି ଫରଏଭର ଇଙ୍କ 500 କମ୍ପାନିଜ ମଧ୍ୟରେ ଲିଷ୍ଟେଡ, ଫୋର୍ବସ ପରି ମ୍ୟାଗାଜିନରେ ଫିଚର ହେଇସାରେ ୱର୍ଲ୍ଡର ଟପ୍ ଡାଇରେକ୍ଟ ସେଲିଂ ବ୍ରାଣ୍ଡ ମଧ୍ୟରେ ଜଣେ। ତ ଯୋଉ କମ୍ପାନୀ ଦୁନିଆର ଟପ୍ ବିଜନେସ ପ୍ଲାଟଫର୍ମରେ ଥାଏ, ସେହି କମ୍ପାନୀ ହିଁ ଲଙ୍ଗ ଟର୍ମ ଟ୍ରଷ୍ଟ କରିଯାଏ। ତ କମ୍ପାନୀ ଆମର ଏହି ସବୁ ସ୍ଲାଇଡରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଦେଖୁଛନ୍ତି, ଯେମିତି ଏଇଟା କମ୍ପାନୀ ଗୋଟେ ପେପରରେ ନାହିଁ, କମ୍ପାନୀର ନିଜର ବିଲ୍ଡିଂସ୍ ଅଛି। ଯେମିତି ଆପଣ ଦେଖିବେ କୁଏଟ୍, ଫ୍ରାନ୍ସ, ଇଟାଲୀ, ମାଲେସିଆ, ଆପଣଙ୍କର ହଂକଂ, ଆଉ ଇଣ୍ଡିଆରେ ଜୟପୁର, ଅହମଦାବାଦ, ଗୋଆ, କୋଲକାତା, ଚଣ୍ଡିଗଡ଼, ମୋହାଲି, ରାଞ୍ଚି। ତ ଯେବେ କମ୍ପାନୀ ନିଜର ଇନଫ୍ରାଷ୍ଟ୍ରକ୍ଚର ନିଜେ ବନେଇଥାଏ, ତାର ଅର୍ଥ ହେଲା କମ୍ପାନୀ ଲଙ୍ଗ ଟର୍ମ ପାଇଁ ରନ୍ କରିବାକୁ ଅଛି। ତ ଏବେ କମ୍ପାନୀ ଷ୍ଟେବଲ, ତାହେଲେ ଆସୋସିଏଟର ଫ୍ୟୁଚର ବି ଷ୍ଟେବଲ। ତ ହୁ ଆର୍ वी? वर्ल्ड्स लार्जेस्ट एलो एंड बी प्रोडक्ट्स प्रोड्यूसर। तो ये स्लाइड रे अपन देखले कि फॉरएवर असली पहचान आपको कौन। फॉरएवर दुनिया वर्ल्ड लार्जेस्ट प्रोड्यूसर ऑफ एलोवेरा, वर्ल्ड्स लार्जेस्ट प्रोड्यूसर ऑफ बी प्रोडक्ट्स। आउ सबुठ इम्पोर्टाट कथा, फॉरएवर गोटे वर्टिकली इंटीग्रेटेड कंपनी, अर्थ प्लांट फॉरएवर, फार्मिंग फॉरएवर, रिसर्च फॉरएवर, मैन्युफैक्चरिंग फॉरएवर, पैकेजिंग भी फॉरएवर। तो प्लांट रो प्रोडक्ट पर्यंत कौन सी थर्ड पार्टी कंट्रोल नहीं, ସେଥିପାଇଁ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ ବି ନାହିଁ। ଆଉ ଏଠି ଆପଣ ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ କମ୍ପ୍ଲିଟ ଲାଇଫଷ୍ଟାଇଲ ସଲ୍ୟୁସନ। ତ ଫରଏଭର କେବଳ ଗୋଟେ ପ୍ରଡକ୍ଟ କମ୍ପାନୀ ନୁହେଁ, ଫରଏଭର ଗୋଟେ କମ୍ପ୍ଲିଟ ଲାଇଫଷ୍ଟାଇଲ ସଲ୍ୟୁସନ। ଫରଏଭର ମାର୍କେଟରେ ଏହି ସବୁ କଭର କରୁଛି, ଆପଣଙ୍କର ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ, ଆପଣଙ୍କର ସ୍କିନ୍ ଆଣ୍ଡ ବ୍ୟୁଟି, ପର୍ସନାଲ କେୟାର, ୱେଟ୍ ମ୍ୟାନେଜମେଣ୍ଟ, ଆଉ ଆନିମାଲ କେୟାର। ଅର୍ଥ ମାନେ बच्चा मान भी सॉल्यूशन, पेरेंट्स मान भी सॉल्यूशन, एल्डर्स, पेट समस्त ପାଇଁ ଗୋଟେ सॉल्यूशन। ସେଥିପାଇଁ फॉरएवर मार्केट केबे शेष ହେଇନି, ଆଉ ଯାହା ମାର୍କେଟ ରେ ଅଛି ସେଟାରେ ହିଁ ଇନକମ୍ ପୋଟେନ୍ସିଆଲ ସବୁବେଳେ ଥାଏ। ଏବେ ଟିକେ ପ୍ରଡକ୍ଟ କ୍ୱାଲିଟି ଉପରେ କଥା ହବା। ଫରଏଭର ପ୍ରଡକ୍ଟସ୍ ପେଟେଣ୍ଟ ଅଛି ମନୋପଲି ନେଚରର, ରେଜଲ୍ଟ ଓରିଏଣ୍ଟେଡ। ଆଉ ଏହି ସାର୍ଟିଫିକେସନ୍ସ ଦେଖାଯାଏ ଆଇଏଏସସି, କୋସର, ହଲାଲ, କ୍ରୁଏଲ୍ଟି ଫ୍ରି, ମାନେ ଆପଣଙ୍କର ଭେଜିଟେରିଆନ ଫ୍ରେଣ୍ଡଲି, ଆନିମାଲ ଟେଷ୍ଟିଂ ନାହିଁ, ଇଣ୍ଟରନ୍ୟାସନାଲ କ୍ୱାଲିଟି ଷ୍ଟାଣ୍ଡାର୍ଡସ୍ ମେଣ୍ଟେନ୍ କରୁଛି। ତ ଏହାର ପ୍ରଡକ୍ଟ କେବଳ ଭଲ ନୁହେଁ, ଏହା ଗ୍ଲୋବାଲି ଆପ୍ରୁଭଡ। ନେକ୍ସଟ ଆସୁଛି ଆମର ଆଲୋଭେରା ଡ୍ରିଙ୍କ୍ସ। ତ ୟାର କି ବେନିଫିଟ୍ସ ଆପଣ ଦେଖନ୍ତୁ। ଏହା मतलब फॉरएवर कंपनी फाउंडेशन प्रोडक्ट एलोवेरा जेल। यार अपन 90% प्योर इनर एलोवेरा, नेचुरल डिटॉक्सिफायर, एनर्जी को मेंटेन करे, डाइजेशन को इम्प्रूव करे, इम्यूनिटी की सपोर्ट दिए, आउ आपनकर न्यूट्रिशन रो एब्जॉर्प्शन भी बेटर करे। तो सबुठु बड़ कथा, नो एडेड प्रिजर्वेटिव्स, वेजिटेरियन, ग्लूटेन फ्री, आउ पिला मानक को भी बहुत भल लगे। तो सेथिपई एलो केवल गोटे ड्रिंक नुहे, यह आपनकर डेली हेल्थ हैबिट। तो जेबे प्रोडक्ट वर्ल्ड क्लास, कंपनी आपनकर ग्लोबल मार्केट अनलिमिटेड होता है, ताहले यह केवल हेल्थ डिसीजन रहेनी, यह लाइफ चेंजिंग डिसीजन हो जाए। और फॉरएवर लिविंग प्रोडक्ट्स केवल प्रोडक्ट दे नहीं, हेल्थ देता है, होप देता है, और अपॉर्चुनिटी देता है। ଆଉ ଆଜି ଆପଣଙ୍କ ପାଖରେ ଦୁଇଟି ଚଏସ୍ ଅଛି। ଆଜି ଇଗ୍ନୋର କରନ୍ତୁ, କାଲି ଅଧିକା ପେ କରନ୍ତୁ, ବା ଆଜି ଆକ୍ସନ ନିଅନ୍ତୁ ଆଉ ବେଟର ଲାଇଫ ବଞ୍ଚନ୍ତୁ। ଷ୍ଟାର୍ଟ କରନ୍ତୁ ନିଜର ବଡିକୁ କ୍ଲିନ୍ କରିବାକୁ, କିମ୍ବା ରୁହନ୍ତୁ ଫରଏଭର ଆଲୋଭେରା ସହିତ। ତ ହେଲ୍ଥ, ଇନକମ୍ ଆଉ ପର୍ପସ୍ ଗୋଟେ ହିଁ ଡିସିସନରେ। ଆଉ ଯିଏ ବି ଆପଣଙ୍କୁ ଏଠି ଆପଣଙ୍କୁ ଇନଭାଇଟ୍ କରିଛନ୍ତି ଏଇ ସେସନକୁ, ତାଙ୍କ ସହିତ ଏଇ ବିଷୟରେ ଆପଣ ଡିସ୍କସ୍ କରନ୍ତୁ ଆଉ ନିଜର ହେଲ୍ଥ ପାଇଁ ରାଇଟ୍ ଡିସିସନ ହିଁ ନିଅନ୍ତୁ। ଥ୍ୟାଙ୍କ ୟୁ। ଓଭର ଟୁ ହୋଷ୍ଟ।